ଓଡ଼ିଆ ଜ୍ଞାନ ସିନ୍ଧୁକକୁ ଆପଣଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, ରାମ ଏବଂ ଶ୍ୟାମ ମଝିରେ କ'ଣ ଅଛି? ଏବଂ ଇଂଲିଶ କେତେଟା ଅକ୍ଷର? ଇଂଲିଶ 7ଟି ଅକ୍ଷର। କେଉଁ ମାସରେ ଲୋକ ବହୁତ କମ୍ ଶୁଅନ୍ତି? ଫେବୃଆରୀ ମାସରେ 28 ଦିନ ବା 29 ଦିନ, ଅନ୍ୟ ମାସରେ 30 ଦିନ ବା 31 ଦିନ। ମୟୂର ଅଣ୍ଡା ଦିଏନି, ତେବେ ତାର ଛୁଆ କେମିତି ହୁଏ? ମୟୂର ଅଣ୍ଡା ଦେଇଥାଏ। କ'ଣ ମହିଳା ଦେଖେଇକି ବୁଲନ୍ତି ଓ ପୁରୁଷ ଲୁଚେଇ ରଖନ୍ତି? ମନି ପର୍ସ ବା ଟଙ୍କା ମୁଣି। ଜଣେ ଲୋକ ତାର ପ୍ରତି ଜନ୍ମଦିନରେ 1000 ଟଙ୍କା ସଞ୍ଚୟ କରେ। ତାକୁ ଯେତେବେଳେ 60 ବର୍ଷ ହେଲା, ସେ ଦେଖିଲା ତା ପାଖରେ ତ 15,000 ଟଙ୍କା ଅଛି। କେମିତି? ତାର ଜନ୍ମଦିନ ତାରିଖ 29 ଫେବୃଆରୀ, ଯାହା ପ୍ରତି 4 ବର୍ଷରେ ପଡ଼େ। ଗୋଟିଏ ଡକ୍ଟର ଏବଂ ତାର ପିଲା ରାସ୍ତାରେ ଯାଉଥିଲେ। ଡକ୍ଟର ତାର ଡକ୍ଟର ହେଉଛି ତାର ମା ବା ବୋଉ। ଅବିନାଶ ମିକିର ବାପା, ତେବେ ଅବିନାଶ ମିକି ବାପାର କ'ଣ? ଅବିନାଶ ମିକି ବାପାଙ୍କର ନାମ କ'ଣ? ସବୁବେଳେ ଆସେ ହେଲେ ପହଞ୍ଚେ ନାହିଁ। ଆସନ୍ତାକାଲି। କ'ଣ ନ ମିଳିଲେ ବି ଯୁବକ ଯୁବତୀ ହାତରେ କାମ ଚଳାନ୍ତି? ଚାମଚ ବା ଟୁଥବ୍ରଶ।